আমি হেতু জানা দিনঠার যেত রেল বজেট আসে তালচের বিমলাকাল রেপথ বিষয়ে চর্চা হুয়ে কিন্তু রাস্তা কেবেলপথ তেয়ারি হুয়ে আমি জানু কেন্দ্ররে মোদি সরকার আসল আমার নেতা ধর্মেন্দ্র প্রধান কেন্দ্র মন্ত্রী পরে তালচের বিমলকাল রেপথ কাজপ্রাই বজেট ভালো বজেট আসিলা এবং দ্রুতগতিতে কাম ছাড়া ৰাজ্য চৰকাৰ বিভিন্ন সময় জমি অধিগ্ৰহণৰ প্ৰতিব সৃষ্টি কৰিনেকাম সৃষ্টি হ'ব লাগে টহৰহ ভাৱেৰে কেন্দ্ৰমন্ত্ৰী ধৰ্মেন্দ্ৰ প্ৰধান উদ্যম জাৰি ৰখি বিশেষ ভাৱেৰে আপোনাৰ বাৰুআ টৰ্নেল কাম সৰি যি বহুত আনন্দিত কেন্দ্ৰ ৰেলমন্ত্ৰী আজি ৰিভু কলবেৰে তালচেৰ বিমলাগ ৰেলপথকু প্ৰাধান্যা ଏବଂ ଦୁଇ ପକ୍ଷରୁ କାମ ଏକା ସମୟରେ ଆରମ୍ଭ କରିବା ପାଇଁ କହିଛନ୍ତି ତେଣୁ ଇଏ ଆମ ଅଞ୍ଚଳରେ ଏକ ଉତ୍ସାହ ତିଆରି କରିଛି ଦୀର୍ଘ ଦିନର ଯେଉଁ ଅପେକ୍ଷା ଥିଲା ସେ ତାହା ପୂରା ହେବା ପାଇଁ ଯାଉଛି ଏବଂ ଏ ରା ଏ ରେଳପଥ କାର୍ଯ୍ୟକାରୀ ହେଲେ ଅନେକ ଶିଳ୍ପାୟନ ଆସିବ ଲୋକଙ୍କ ଯାତାୟାତ ସୁବିଧା ହେବ ଦୁଇଟା ଶିଳ୍ପ ନଗରୀ ସହିତ ରାଉରକେଲା ଏବଂ ତାଲଚେର ଶିଳ୍ପନଗରୀର ମଧ୍ୟ ସଂଯୋଗ ହେବ ଅନେକ ସ୍ୱପ୍ନ ପୂରା ହେବ ଦ୍ୱିତୀୟ କଥା ହେଲା ଯେଉଁ ତାଲଚେର ରେଲୱେ ଷ୍ଟେସନ୍ ହେଉ କିମ୍ବା ତାଲଚେର ରୋଡ୍ ଷ୍ଟେସନ ହେଉ ଅମୃତ ଯୋଜନାରେ ଯେଉଁ ସ୍ୱତନ୍ତ୍ର ଟଙ୍କା ମଞ୍ଜୁର କରାଯାଇଛି ତାକୁ ମଧ୍ୟ ଦ୍ରତଗତିରେ କାର୍ଯ୍ୟ କରିବା ପାଇଁ ମଧ୍ୟ ଆଜି ସମୀକ୍ଷାରେ ଜଣାପଡ଼ିଛି ତେଣୁ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣମ୍ବ ଏବଂ ଆମର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଉ ବିଶେଷ ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁଭଳି ଭାବରେ ଓଡ଼ିଶାକୁ ଭଲ ପାଉଛନ୍ତି ତାହା ଆଜି ପ୍ରମାଣିତ ହୋଇଥିବାରୁ जदिक आम भिडी भल लगला तेब आम चैनल को लाइक सेयार और सब्सक्राइब करने को जमा भी बुलं